ପ୍ରଥମେ ହେଲା ମେକାନିକାଲ ବ୍ୟାକ୍ ପେନ୍, ଯେଉଁଟାକି ଆପଣଙ୍କ ହାଡ଼ ମସଲ ଜନିତ ବା ରକା ପଶିଗଲା ଯେଉଁଟା କହନ୍ତି, ଏଇଟା ଭେରି କମନ୍। ତାପରେ ସେକେଣ୍ଡ କମନ୍ କଜ୍ ହେଉଛି ଡିସ୍କୋଜେନିକ୍ ବ୍ୟାକ୍ ପେନ୍, ଏଇ ଯେଉଁ କହିଲି ଡିସ୍କ ପ୍ରୋବ୍ଲେମ୍ ବାହାରିଥାଏ, ଡିସ୍କଟା ଫାଟିକି ବାହାରି ପଡ଼େ, ତାକୁ କୁହନ୍ତି ଡିସ୍କୋଜେନିକ୍ ବ୍ୟାକ୍ ପେନ୍, ତାକୁ ସିଆଟିକା ବୋଲି ମଧ୍ୟ କୁହାଯାଏ। ଗୋଟେ ସାଇଡ଼୍ରେ ପେନ୍ ହେବ, ଗୋଟେ ଗୋଡ଼ରେ ପେନ୍ ହେବ, ଅଣ୍ଟା ମଝିରେ ପେନ୍ ହେବ, ଆଉ ସ୍ପେସିଫିକାଲି ଗୋଟିଏ ଗୋଡ଼ରେ ପେନ୍ ହେବ। ବେଳେବେଳେ ଆପଣଙ୍କୁ ଲିମ୍ପ କରିବାକୁ ପଡ଼ିବ, ଆପଣ ସେ ଗୋଟେ ଗୋଡ଼ କହିବେ, ଆର ଗୋଟେ ତ ବିଲକୁଲ ଠିକ୍ ଅଛି, ବଟ୍ ଏଇ ଗୋଟେଟା ଭୟଙ୍କର ପେନ୍ ହେଉଛି, ପୁରା ଆଣ୍ଠୁ ଆଉ ଗୋଡ଼ ଗୋଇଠି ପର୍ଯ୍ୟନ୍ତ ପେନ୍ ଯାଉଛି ଆଉ ବିୟର୍ କରିହେଉନି, ତ ସେଇଟାକୁ ସିଆଟିକା ବିଲ୍ କୁହନ୍ତି। ସ୍ପେସିଫିକାଲି ଏଇଟା ଗୋଡ଼ର ପଛପଟ ଏରିଆକୁ, ସେ ଅଣ୍ଟାର ଆଉ ଗୋଡ଼ର ପଛପଟ ଏରିଆ ଦେଇକି ହୁଏ। ତାପରେ ଆସେ ଆମର ସେକେଣ୍ଡ କଜ୍ ସିଆଟିକା, ଯୋଗୁଁ ବହୁତ ଜଣଙ୍କର ଗୋଡ଼ରେ ୱିକ୍ନେସ୍ ହେଉ ବା ସିଭିୟର୍ ପେନ୍ ଯୋଗୁଁ ସେମାନେ ଚାଲିପାରନ୍ତି। ସେକେଣ୍ଡ କମନ୍ କଜ୍ ହେଲା ଆମର ସ୍ପାଇନ୍ ଇନଫେକ୍ସନ୍ସ। ସ୍ପାଇନ୍ ଇନଫେକ୍ସନ୍ସ ମାନେ ଆମ ଦେଖନ୍ତୁ, ଇଣ୍ଡିଆ ଇଜ୍ ଅ କଣ୍ଟ୍ରି ଯେଉଁଠିକି ଟିବି ବହୁତ ପ୍ରିଭାଲେଣ୍ଟ, ଟ୍ୟୁବରକୁଲୋସିସ୍, ତ ମୋଷ୍ଟଲି ଯକ୍ଷ୍ମା ଯେଉଁଟା କହନ୍ତି ଛାତିରେ ହୁଏ, ବଟ୍ ବେଳେବେଳେ ବୋନ୍ରେ ମଧ୍ୟ ହୁଏ। ତାକୁ ବୋନ୍ ହେଇକି ଯଦି ସ୍ପାଇନ୍ର ବୋନ୍କୁ ଇନଫେକ୍ଟ କଲା, ତାକୁ ସ୍ପାଇନ୍ ଟ୍ୟୁବରକୁଲୋସିସ୍ ମଧ୍ୟ କହନ୍ତି। ସ୍ପାଇନ୍ ଟ୍ୟୁବରକୁଲୋସିସ୍ର ଲକ୍ଷଣ ହେଲା ସିଭିୟର୍ ପେନ୍ ହେବ, ଗ୍ରାଜୁଆଲି ବଢ଼ି ବଢ଼ି ଚାଲିବ, ଆପଣଙ୍କୁ ଇଭିନିଂରେ ଜ୍ୱର ହେବ, ଗ୍ରାଜୁଆଲି ଆପଣଙ୍କ ୱେଟ୍ ଲସ୍ ମଧ୍ୟ ହେବ ତା ସହିତ ଆସୋସିଏଟେଡ଼୍ ହେଇକି। ଆଉ ପେନ୍ ଯେଉଁଟା ଟ୍ୟୁବରକୁଲୋସିସ୍ ହୁଏ, ଯଦି ଡିସ୍କାଇଟିସ୍ ବା ସ୍ପଣ୍ଡିଲୋ ଡିସ୍କାଇଟିସ୍ ବୋଲି କହନ୍ତି, ଇଟ୍ ଇଜ୍ ଭେରି ପେନ୍ଫୁଲ୍। ତାପରେ ଆମେ ଜାଣିବା ଲମ୍ବର୍ କେନାଲ ଷ୍ଟେନୋସିସ୍। ଆମେ ଜାଣିଛୁ ଆମେ ଏଜ୍ ବଢ଼ିଲା ପରେ ଆମ ସ୍ପାଇନ୍ର ହାଡ଼ ଗୁଡ଼ାକ ନରମ ହେବା ଷ୍ଟାର୍ଟ କରନ୍ତି। ନରମ ହେଲା ପରେ ଯେଉଁ ଦୁଇଟା ହାଡ଼ ଭିତରେ ଯେଉଁ ଡିସ୍କ ଥାଏ ତା'ର ହାଇଟ୍ କମେ, ଆଉ ହାଡ଼ ଗୁଡ଼ାକ ଜାକି ହେବା ଷ୍ଟାର୍ଟ କରନ୍ତି। ଯେହେତୁ ହାଡ଼ ଗୁଡ଼ାକ ଜାକି ହୁଅନ୍ତି, ଏ ଫୋରାମେନ୍ ଭିତରେ ଯେଉଁ ନର୍ଭ ଗୁଡ଼ାକ ଥାଏ ସେ ନର୍ଭ ଗୁଡ଼ାକ ପିଞ୍ଚ ହେଇଯାଏ, ତ ପିଞ୍ଚ ହେଲେ ଆପଣଙ୍କୁ ପୁଣି ପେନ୍ ହେବା ଷ୍ଟାର୍ଟ କରେ। ଆମ ଲେଡ଼ିଜ୍ମାନେ ଯେଉଁମାନେ ତଳେ ବସି ବହୁତ ସମୟ ରୋଷେଇ ହରିକା କରନ୍ତି, ପରିବା କାଟନ୍ତି, ପୂଜା କରନ୍ତି ତଳେ ବସିକି, ତାଙ୍କୁ ଏ ପେନ୍ ହୁଏ, ତ ତାକୁ ସେଇ ସ୍ପେସିଫିକ୍ କଣ୍ଡିସନକୁ ଆମେ ଲମ୍ବର୍ କେନାଲ ଷ୍ଟେନୋସିସ୍ ବୋଲି କହିଥାଉ। ସେ କଣ୍ଡିସନରେ ବୋନି କେନାଲ ଯେଉଁଟା ଥାଏ ସେ କେନାଲଟା ନାରୋ ହୋଇଯାଏ, ଷ୍ଟେନୋସିସ୍ ମାନେ ଚାପି ହୋଇଯାଏ ସ୍ପାଇନାଲ କର୍ଡ଼ଟା। ସ୍ପାଇନାଲ କର୍ଡ଼ ଚାପି ହୋଇଗଲେ ତା'ର ବ୍ଲଡ୍ ଫ୍ଲୋ କମିଯାଏ। ବ୍ଲଡ୍ ଫ୍ଲୋ କମିଗଲେ ଲୋକ କହିବେ, ଏଲ୍ଡରଲି ଲୋକ ମୋର ଦେନ୍ 60 ଇୟର୍ ଲୋକ ଆପଣଙ୍କ ପାଖକୁ ଆସିବେ, କହିବେ ମୁଁ କିଛି ବାଟ ଗଲା ପରେ ଗୋଡ଼ ଝିମା ଆଉ କାଲୁଆ ହୋଇଯାଉଛି, କିନ୍ତୁ ବସିଲେ ମୋତେ ବହୁତ ଭଲ ଲାଗୁଛି, ପୁଣି ଆଉ କିଛି ବାଟ ଗଲା ପରେ ପୁଣି ଝିମା କାଲୁଆ ହୋଇପାରୁଛି। ଆଗରୁ ମୁଁ ଗୋଟେ କିଲୋମିଟର 2 କିଲୋମିଟର ମାର୍କେଟ ପର୍ଯ୍ୟନ୍ତ ପଳାଉଥିଲି, ବଟ୍ ଆଜିକାଲି ଆଉ ଯାଇପାରୁନି, ଆଜିକାଲି ଘର ବାହାରକୁ ବଗିଚାକୁ ଗଲା ବେଳକୁ ମଧ୍ୟ ମୋ ଗୋଡ଼ ଝିମା କାଲୁଆ ହୋଇଯାଉଛି। ତାକୁ ଲମ୍ବର କେନାଲ ଷ୍ଟେନୋସିସ୍ ପୁରା ଟିପିକାଲ ସିମ୍ପଟମ୍ସ କହନ୍ତି। ସେ କେସେସ୍ରେ ଲୋକମାନେ ଏମିତି ଟିକେ ବେଣ୍ଡ ହେଇକି ଚାଲିବା ଷ୍ଟାର୍ଟ କରନ୍ତି, ବିକଜ୍ ଏମିତି କଲେ ରିଲିଫ୍ ମିଳେ, ତ ସେଇଟା ଗୋଟେ କମନ୍ କଜ୍। ଫୋର୍ଥ କଜ୍ ହେଲା ଆପଣ ଆକ୍ସିଡେଣ୍ଟ ବା ଟ୍ରମା। ଆକ୍ସିଡେଣ୍ଟ ହେଇଗଲେ ପଡ଼ିଗଲେ କେଉଁ ଜାଗାରେ, ସ୍ପାଇନ୍ ଯେହେତୁ ଗୋଟେ ହାଡ଼ର ଗଠନ ଅଛି, ହାଡ଼ କେଉଁ ଜାଗାରେ ଫ୍ରାକ୍ଚର୍ ହେଇଗଲା, ମୋଷ୍ଟ କମନ୍ଲି ଗୋଟେ ଟାଇପ୍ର ଫ୍ରାକ୍ଚର୍ ଥାଏ, ତାକୁ ପାସ୍ ଇଣ୍ଟର ଆର୍ଟିକୁଲାରିସ୍ ଫ୍ରାକ୍ଚର୍ ବୋଲି କହନ୍ତି। ସେଇଟା ଆପଣଙ୍କର ଲମ୍ବର ସ୍ପାଇନ୍ରେ ହୁଏ, L4-5, L5-S1 ମ୍ୟାକ୍ସିମମ୍ ହୁଏ, ଆଉ ଏଇଟା ୟଙ୍ଗ ପପୁଲେସନ୍ରେ ଦେଖାଯାଏ।